କୁଆଡ଼େ ଗଲ ସେ କିଏ ଜହକୁ ତତେ ଯୋଗେଇ ଦେଇଯାଇଥିଲି ମୋତେ କହୁନି ଭୁଲି ଯାଇଛୁ ଭୁଲି ଯାଇଛୁ ମନେ ପକେଇ ଦେଉଛି ମନେ ପଡ଼ିଛି କାହିଛି ନାଇଁ ସିଏ ମାନେ କୁଆଡ଼େ ଗଲା ପାଖରୁ ସିନା ବଞ୍ଚିଗଲୁ ହେଲେ ମୋ ପାଖରୁ ବଞ୍ଚିବନି ମୋ ହାତରେ ପାଣି ଅଛି ବୋଲି ସେ ଜାଣିଲା କି ଜାଣିନବ ସେ ତା ତିନିଟା ଦିନା ସେ ଜାଣିନଛି ଯାହା ତାକୁ କହିଦେବୁ ହଁ ମହାରାଜ ପାଣି ପକେଇ ଦେଇଛନ୍ତି ହଁ ତୁ ହାତ ମୋ ସହିତ ସାକ୍ଷାତ କହିଲେ ବାଡ଼ି ପକେଇ ଦଉଛନ୍ତି ଗାଡ଼ି ପକେଇ ଦଉଛନ୍ତି ବାଡ଼ି ଗୋଟେ ତଳେ ପଡ଼ିଲେ ଢୋକିକି ଆବାଜ ହବନି କିଛି ଆବାଜ ଫବାଜ ହେଲାନି କହିଲେ ମୁଁ ବାଡ଼ି ପକେଇ ଦେଉଛି ଜାଲା କହିଦେବୁ ନା ମୋତେ କାହିଁକି ବିଶ୍ୱାସ ହଉନି କେହି ରଖି ଦେଇଛି ଯେ ଦେଖିକି କହିଦେବି କିଛି କହିଲୁ ନା ହେଲେ ମୁଁ ଭଲ ଭାବରେ ଶୁଣିଛି ତୁ କହିଲୁ ବୁଢ଼ୀ ମହାରାଜଙ୍କ କାଖରେ ବଡ଼ି କହିବୁ କେତେ କଷ୍ଟ ହବ ମୋତେ ଧୋଇ ଯିବାର ଆଉ ଯଦି ଥରେ କହିବୁ ବନ୍ଦ କରିଦେବ ମୁଁ ବଡ଼ି ପକେଇ ଦଉଛି
도시 모하라장 곳에도 섰지 않고. 어, 뿌리! 말이 뽑은대지. 아이. 내가 이런 대륙으로 가.